ଦୁର୍ଘଟଣା କାହିଁକି ହୁଏ? କାହାର ଅଭିଶାପ ପଡ଼ିଲେ ଆପଣଙ୍କ ସହ ହୋଇଥାଏ ଦୁର୍ଘଟଣା? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଏହିଭଳି ତଥ୍ୟ ସର୍ବପ୍ରଥମେ ପାଇପାରିବେ। ଆଜିର ଏହି ଯୁଗରେ ଦୁର୍ଘଟଣା ଏକ ସାଧାରଣ କଥା ହୋଇଗଲାଣି। କିନ୍ତୁ ଯଦି ସବୁବେଳେ କାହା ସହ ଦୁର୍ଘଟଣା ଘଟୁଅଛି, ତେବେ ଏହାକୁ ଅଣଦେଖା କରିବା ଉଚିତ ହୋଇନଥାଏ। ଏହା ଏକ ବଡ଼ ବିପଦ ଅଟେ, ଯାହାକି ଆପଣଙ୍କ ମୁଣ୍ଡ ଉପରେ ଖଣ୍ଡାଧାର ପରି ଝୁଲୁଥାଏ। କେତେବେଳେ କ'ଣ ହେବ ତାହାର କୌଣସି ବାସ୍ତବ ନଥାଏ। ତେଣୁ ଆପଣ ନିହାତି ଭାବରେ ରଖିବା ଉଚିତ କି ଦୁର୍ଘଟଣା କାହିଁକି ହୋଇଥାଏ ଏବଂ ଏହାର ପ୍ରତିକାର କ'ଣ ଅଟେ। ତେବେ ଆସନ୍ତୁ ଜାଣିବା। ଜୀବନକୁ ସୁରକ୍ଷିତ ରଖିବାର ଅନୁଭବ କରାଇବା ବହୁତ କଷ୍ଟ ହୋଇସାରିଲାଣି। କେତେବେଳେ କ'ଣ ଘଟିବ ତାହା କାହାକୁ ଜଣା ନଥାଏ। ଜୀବନ ଅଛି ତ ଛୋଟ ମୋଟ ଦୁର୍ଘଟଣା ତ ବେଳେବେଳେ ହୋଇଥାଏ, କିନ୍ତୁ ସେହି ଦୁର୍ଘଟଣା ଯଦି ଆପଣଙ୍କ ସହ ବାରମ୍ବାର ବଡ଼ ଧରଣର ହୋଇଥାଏ, କେତେବେଳେ ଆପଣଙ୍କର ହାତ ଭାଙ୍ଗିଗଲାଣି ତ କେତେବେଳେ ଆପଣଙ୍କର ଗୋଡ଼, ଆଉ କେତେବେଳେ ମୁଣ୍ଡ ଫାଟିବା ଭଳି ବଡ଼ ବଡ଼ ଦୁର୍ଘଟଣା ଯଦି ଆପଣଙ୍କ ସହ ହେଉଛି, ତେବେ ଏହା ଗ୍ରହ ଦୋଷ କାରଣରୁ ହୋଇଥାଏ। କିଛି ଲୋକଙ୍କର ବାରମ୍ବାର ଦୁର୍ଘଟଣା ଘଟିଥାଏ, ତାଙ୍କ ଶରୀରରେ କୌଣସି ନା କୌଣସି ଜାଗାରେ ଆଘାତ ଆସିଥାଏ। ଏହି ଦୁର୍ଘଟଣା ରାହୁଙ୍କ କୋପ ଦୃଷ୍ଟି ଫଳରେ ହୋଇଥାଏ। ତେଣୁ ଯଦି ଆପଣଙ୍କ ସହ ବାରମ୍ବାର ଦୁର୍ଘଟଣା ହେଉଥାଏ, ତେବେ ଏହି ସବୁ ପାଇଁ ରାହୁ ଗ୍ରହ ହିଁ ଦାୟୀ ହୋଇଥାନ୍ତି। ତେଣୁ ଆପଣଙ୍କୁ ପ୍ରଥମେ ରାହୁ ଗ୍ରହକୁ ଶାନ୍ତ କରିବା ଦରକାର। ରାହୁଙ୍କର ସବୁଠାରୁ ପ୍ରିୟ ହୋଇଥାଏ ଚନ୍ଦନ। ଯଦି ଆପଣଙ୍କ ସହ ବାରମ୍ବାର ଦୁର୍ଘଟଣା ହେଉଛି, ତେବେ ଆପଣ ରାହୁଙ୍କ ପ୍ରିୟ ଚନ୍ଦନ ଟୋପା ନିଜ ମୁଣ୍ଡରେ ନିହାତି ଲଗାନ୍ତୁ। ଆପଣ ମୁଣ୍ଡରେ ଚନ୍ଦନ ଟୋପାଟିଏ ଲଗାଇବା ସହ ଆପଣଙ୍କ ପକେଟରେ ଗୋଟିଏ ଦୁବ ଘାସ ନିହାତି ରଖନ୍ତୁ। ଆପଣ ଯଦି ଏହି ଦୁଇଟି ଉପାୟକୁ ପାଳନ କରନ୍ତି, ତେବେ ଆପଣଙ୍କ ସହ ହେଉଥିବା ଦୁର୍ଘଟଣା ଆଉ ହେବ ନାହିଁ। ମଣିଷ ଜୀବନରେ ଘଟଣା ଘଟିବା ପଛରେ ଗ୍ରହ ଦାୟୀ ଥାଏ। ମଣିଷ ଗ୍ରହମାନଙ୍କର ଇସାରାରେ ହିଁ ଚାଲିଥାଏ। ଗ୍ରହର ଚଳନ ମଣିଷ ଜୀବନରେ ପରିବର୍ତ୍ତନ ଆଣିଥାଏ। କେତେବେଳେ ଶୁଭ ପରିଣାମ ଆଣିଥାଏ ତ କେତେବେଳେ ଦୁର୍ଘଟଣା ଭଳି ଅଶୁଭ ପରିଣାମ ମଣିଷକୁ ଭୋଗ କରାଇଥାନ୍ତି। ତେଣୁ ଆପଣ ପ୍ରତିଦିନ ଘରୁ ବାହାରିଲା ବେଳେ ମୁଣ୍ଡରେ ଚନ୍ଦନ ଟୋପା ଲଗାଇ ବାହାରନ୍ତୁ ଏବଂ ନିଜ ଡ୍ରେସ୍ ପକେଟରେ ଦୁବ ଘାସ ରଖି ବାହାରିବା ଦ୍ୱାରା ଆପଣଙ୍କ ଗ୍ରହ ଦୋଷ କଟିଯାଇଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଏହିଭଳି ତଥ୍ୟ ସର୍ବପ୍ରଥମେ ପାଇପାରିବେ।